ମା ମାଣିକେଶ୍ୱରୀଙ୍କ ବିଜୟ ଛତର ଯାତ୍ରା ଆସ୍ଥା ବିଶ୍ୱାସ ଏବଂ ପରମ୍ପରାର ପର୍ବ ଛତର ଛତର ଯାତ୍ରା ପାଇଁ ଉତ୍ସବ ମୁଖର ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ବିଜୟ ଛତର ଯାତ୍ରାରେ ଶହ ଶହ ସଂଖ୍ୟାରେ ପଶୁ ବଳି ଯୋଗୁଁ ରକ୍ତ ରଞ୍ଜିତ ହୋଇଛି ରାଜପଥ। ଗତବର୍ଷ ଭଳି ଚଳିତ ଥର ମଧ୍ୟ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ ଲାଗି ବଳି ଦେଇଛନ୍ତି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଛନ୍ତି। ହଁ, ମା ମାଣିକେଶ୍ୱରୀ ଆମର ପୁରା ଇଷ୍ଟ ଦେବୀ। ତାଙ୍କର ପାଖେ ଯିଏ ବି ନିଜର ଶ୍ରଦ୍ଧାରେ ଆତ୍ମାରେ କିଛି ଗୋଟେ ଯଦି ମାନସିକ କରିଥିସନ୍, ସେଟା ସିଓର ପୂରଣ ହେସି। ସେଥିର୍ଲାଗି ଆମର ଏ କଳାହାଣ୍ଡିବାସୀର ଲୋକମାନେ ସମସ୍ତେ ସବୁବେଳେ ମା ମାଣିକେଶ୍ୱରୀଙ୍କେ ଏଇ ଦିନର ଲାଗି ତାଙ୍କର ମାନସିକ ଲାଗି ପିଠା କରିଥିସନ୍, ଆର୍ ତାଙ୍କର ମାନସିକ ପୂରଣ ହେଲା ଦିନ। ଆଜି ସେମାନେ ଯିଏ ଯାହା କିଏ ବୁକା କିଏ କୁକୁଡ଼ା କିଏ କାଣା ପାରା ଯାହା କରବା କଥା ସେମାନେ ଆଜି କରସନ୍। ଆଉ ଏଠି ବହୁତ ଲୋକ ଜମା ହେସନ୍ ଆମ କଳାହାଣ୍ଡିର ଇଷ୍ଟ ଦେବୀ ଯେନ୍ଟା ମା ମାଣିକେଶ୍ୱରୀ, ସେଥିପାଇଁ ସମସ୍ତେ ଦେଖିବାକୁ ଆସିଛୁ। ମୁଁ ବି ମାନେ ବହୁତ ବର୍ଷ ହେଲା ଦେଖି ଆସୁଛେ। ଆଜି ଭୋର ପାଞ୍ଚଟାରେ ମା ମାଣିକେଶ୍ୱରୀଙ୍କ ଛତର ମନ୍ଦିରରୁ ବାହାରି ଜେନା ଖାଲରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା ଏବଂ ଗୁପ୍ତ ରୀତିନୀତି ପରେ ଭୋରରେ ମାଙ୍କ ଛତର ବିଜୟ ଯାତ୍ରା ଆରମ୍ଭ ହୋଇଥିଲା। ମାଣିକେଶ୍ୱରୀ ମନ୍ଦିରରେ ଛତର ପହଞ୍ଚିବା ପରେ ସେଠାରେ କଳାହାଣ୍ଡି ମହାରାଜା ଉଦିତ ପ୍ରତାପ ଦେଓ, ଯୁବରାଜ ଅନନ୍ତ ପ୍ରତାପ ଦେଓ ଏବଂ ପରିବାର ଛତରକୁ ସ୍ୱାଗତ କରି ମନ୍ଦିରକୁ ପାଛୁଟି ନେଇଥିଲେ। ଯାତ୍ରାରେ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଭକ୍ତ ନିଜ ମାନସିକ ପାଇଁ ପାରା ଉଡ଼ାଇବା ସହିତ ପ୍ରାୟ 4 କିଲୋମିଟର ଅଧିକ ରାସ୍ତାରେ ବଳି ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ସହରରେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ନାଇଁ, ଆମକୁ ତ ବହୁତ ଖୁସି, ଏଇଟା ବର୍ଷକୁ ଥରେ ଆମେ ବହୁତ ଅପେକ୍ଷାରେ ଥାଉ, ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭଗବାନଙ୍କୁ ଆମେ ଦର୍ଶନ କରିବୁ ଏବେ। ଆଉ ମାଙ୍କର ଏଇଟା ବର୍ଷକୁ ଥରେ ହୁଏ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଆଉ ଏ ଯାତ୍ରା ପାଇଁ ଚାରିଆଡ଼ୁ ଗାଁରୁ ଅଲଗା ଜିଲ୍ଲାରୁ ଏମିତି ବି ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ ମାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ବହୁତ ଏଇଟା ପ୍ରସିଦ୍ଧ। ଏଇଟା ମାଙ୍କୁ ତ ସମସ୍ତେ ଆଶ୍ରା କରିକିରି ଏଠି ଚଳୁଛନ୍ତି, ତାଙ୍କୁ ଆଶ୍ରା ନକଲେ ଏଠି ଚଳି ହେବନି। ସବୁ ପ୍ରକାର ଆମେ ସବୁ ଅନୁଭବ କରିଛୁ, ତେଣୁକରି ସମସ୍ତେ ଆମେ ଜଗିକି ରହିଛୁ। ଆଉ ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ହଜାର ହଜାର ବର୍ଷ ଧରି ଏହି ରୀତିନୀତିକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। କଳାହାଣ୍ଡିରୁ ଶୁଭମ ରୋହିଲା, ଭାରତ ବିସି ଏବଂ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।